मानव सेवा ईश्वर सेवा इस स्लोगन के साथ चल रही है बंसीधर और ईला पंडा फाउंडेशन। आज फाउंडेशन की तरफ से चौद्वार बड़ा बाजार में एक फ्री स्वास्थ्य सेवा प्रोग्राम का आयोजन किया गया। मौके पर स्थानीय चौद्वार इलाके से बहुत सारे महिला पुरुष और बच्चे समेत सभी वर्ग के लोगों ने अपना स्वास्थ्य परीक्षा करवाया। साथ ही फाउंडेशन की ओर से फ्री मेडिसिन भी दिए गए। बहुत भल कहीं लोक सुविधा पाई करें शुणी आसिक देखे सारे आ गोड़ फोड़ दरज थी सब मेडिसिन नहीं सारे आल मान कम कर मेडिसिन मागणा डाक्टर भी देखुं मेडिसिन भी फ्री रे दौरान जी इम्फा कंपनी ना ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଲା ଧ୍ରୁବଚରଣ ରାଉତ, ମୁଁ ଡେପୁଟି ଜେନେରାଲ ମ୍ୟାନେଜର ପବ୍ଲିକ ରିଲେସନ ଇମ୍ଫାରେ କାମ କରେ। ଇମ୍ଫାର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚୌଦ୍ୱାର ପାଲାମଣ୍ଡପରେ ବଡ଼ବଜାର ସ୍ଥିତ ପାଲାମଣ୍ଡପରେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ 1-5 ୱାର୍ଡ ସହିତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ରୋଗୀମାନଙ୍କ ସେବା କରିବା ସହିତ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ। ଅସ୍ଥିଶଲ୍ୟ, ସ୍ତ୍ରୀ ପ୍ରସୂତି ଆଉ ବାକି ରହିଲା ମେଡ଼ିସିନ, ଶିଶୁ ବିଭାଗ ସମସ୍ତ ପ୍ରକାର ଔଷଧ 5 ଡାକ୍ତର ଆସି ସେବା ଦେଉଛନ୍ତି। କେତେ ଟାର୍ଗେଟ୍ ଅଛି? ସର୍ବନିମ୍ନ ଆମେ 400-500 ଭିତରେ ଆମେ ରଖୁଛୁ ଟାର୍ଗେଟ୍। ବୁଝିହେଲାନି? ବର୍ତ୍ତମାନ ସୁଦ୍ଧା କେତେ ଜଣ ପେସେଣ୍ଟ? 211 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ଏବଂ ଆମେ ଅନୁମାନ କରୁଛୁ 400-800 ପେସେଣ୍ଟ ଏଠି ହେବେ। କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବେ? 3:30 ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଆମେ ଏଠି ମାନେ ଡାକ୍ତରମାନଙ୍କର ଚିକିତ୍ସା ପରେ ବା ତାଙ୍କର ଅନୁଧ୍ୟାନ ପରେ ଆମର ତାଙ୍କୁ ଫୁଲ୍ କୋର୍ସର ମେଡ଼ିସିନ୍ ଦେଉଛୁ। ସେମାନେ ଫୁଲ୍ କୋର୍ସ ମେଡ଼ିସିନ୍ ଖାଇସାରିଲା ପରେ ଭାବୁଛି ଆଉ ଆ ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ସେମାନେ ଅନ୍ୟ ଡକ୍ଟର ପାଖକୁ ନେଇ କରିବେ। ଆଜିର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଆଜିର ଏଇ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର ଇମ୍ଫା ଦ୍ୱାରା କରାଯାଇଛି। ଏଠି 4 ବିଭାଗର ମେଡ଼ିସିନର 2 ଡକ୍ଟର, ପେଡ଼ିଟ୍ରିର ଜଣେ, ଅର୍ଥୋପେଡ଼ିକ୍ର ଜଣେ ଏବଂ ଗାଇନିର ଜଣେ ଡକ୍ଟର ଆସିଛନ୍ତି। ଆଉ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀପଣ୍ଡା ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ବର୍ଷକୁ ପ୍ରତିବର୍ଷ ତାଙ୍କର 5-6 ପ୍ରୋଗ୍ରାମ କରନ୍ତି, ହେଲ୍ଥ କ୍ୟାମ୍ପ କରନ୍ତି। ତା ମଧ୍ୟରୁ ଏଇଟା ହେଉଛି ଶେଷ ହେଲ୍ଥ କ୍ୟାମ୍ପ। ଏଠି ବର୍ତ୍ତମାନ ସୁଦ୍ଧା ବହୁତ ଜନଗହଳି ବହୁତ ପେସେଣ୍ଟ ଆସିଛନ୍ତି ଏବଂ ଡକ୍ଟରମାନଙ୍କୁ ଦେଖୁଛନ୍ତି ଏବଂ ମେଡ଼ିସିନ୍ ମଧ୍ୟ ସେମାନଙ୍କୁ ମାଗଣାରେ ଦିଆଯାଉଛି। ଏଥିରେ ପବ୍ଲିକ ୱେଲଫେୟାର ସୋସାଇଟି ତାଙ୍କୁ ସହଯୋଗ କରୁଛି। ଆମର ଯେଉଁ 1-9 ୱାର୍ଡ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ। ଆମେ ହାରାହାରି 500 ପେସେଣ୍ଟକୁ ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ସୁଦ୍ଧା ବି 170 ପେସେଣ୍ଟ ଆସିଗଲେଣି। ବର୍ତ୍ତମାନ ସମୟରେ ଆମର ଟାର୍ଗେଟ୍ 500 ପେସେଣ୍ଟ ହେବେ ବୋଲି ଏ ଦିନ 2 ପର୍ଯ୍ୟନ୍ତ ଚାଲିବ। ଯଦି ନିଶ୍ଚିତ ଆମର ଯେଉଁ ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀ କି ୱାର୍ଡମାନଙ୍କୁ ପଠାଯାଇଛି, ସେମାନେ ମଧ୍ୟ ପେସେଣ୍ଟମାନଙ୍କୁ ନେଇକି ଆସୁଛନ୍ତି ଏବଂ ତାର ଗାଡି ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଘରେ ମଧ୍ୟ ନେଇ ଛାଡ଼ିବାର ବ୍ୟବସ୍ଥା ରଖାଯାଇଛି। ଓଡ଼ିଶା ସେ ଇମ୍ରାନ ଖାନ୍ କି ରିପୋର୍ଟ, ବିଗ୍ ନ୍ୟୁଜ୍ 24/7।